ଓଡ଼ିଆ କବିତା ସାହିତ୍ୟର ଆଦୃତ କବିମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସଶ୍ରଦ୍ଧ ସ୍ୱର ଶ୍ରୀଯୁକ୍ତ ରତ୍ନମୟ ତ୍ରିପାଠୀ। କବି ରତ୍ନମୟ ତ୍ରିପାଠୀଙ୍କ ଦ୍ୱିତୀୟ କବିତା ସଂକଳନ ନିଶବ୍ଦ ଝରଣା ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ଲିଟରାରୀ ଆଣ୍ଡ ସୋସିଆଲ କ୍ଲବ ପରିସରରେ କବି ରତ୍ନମୟ ତ୍ରିପାଠୀଙ୍କ ଦ୍ୱିତୀୟ କବିତା ସଂକଳନ ନିଶବ୍ଦ ଝରଣା ଉନ୍ମୋଚିତ ହୋଇଯାଇଛି। ଅଧ୍ୟାପକ ଡକ୍ଟର ଖ୍ୟାତିମୟ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଯୋଗଦେଇ ଯୁବ ପ୍ରତିଭାମାନଙ୍କୁ ସାହିତ୍ୟ କ୍ଷେତ୍ରରେ ଆଗେଇ ଯିବାକୁ ପ୍ରେରଣା ଯୋଗାଇଥିଲେ। ସଂକଳନର ପ୍ରକାଶକ ତଥା ପୂଜ୍ୟ ପୂଜା ସଂଗଠନର ସମ୍ପାଦକ ମଦନ ମୋହନ ରଥ ବହିର ସମୀକ୍ଷା କରିବା ସହିତ କବିଙ୍କ କବିତାଗୁଡ଼ିକର ସାହିତ୍ୟିକ ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ନିଶବ୍ଦ ଝରଣାର କବିତାଗୁଡ଼ିକୁ ଆବୃତ୍ତି କରିଥିଲେ କବି ସସ୍ମିତା ନେପାକ। ଆରମ୍ଭରେ କସ୍ତୁରୀ ରଥ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଶ୍ୱେତପଦ୍ମା ଲେଙ୍କା। କପିଳପତି କବି ରତ୍ନମୟ ତ୍ରିପାଠୀଙ୍କୁ ପୂଜ୍ୟ ପୂଜା ଅନୁଷ୍ଠାନ ତରଫରୁ ସମ୍ମାନିତ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଚୁଡ଼େନ୍ଦ୍ର କୁମାର ବେହେରା। ସଭାକୁ ସଫଳ କରିବାରେ ପ୍ରଦୀପ ପଶାୟତ, ଦୁର୍ଗାଚରଣ ସାହୁ, ସୁନାଧର ବନଛୋର, ହୃଷିକେଶ ପୁରୋହିତ, ଗଣେଶ ବାରିକ, ମୃଗେଶ ବୈଷ୍ଣବ ପାଣିଗ୍ରାହୀ, କୁନି ଝିଅ ଆଦ୍ୟା ସହଯୋଗ କରିଥିଲେ। ଏହି ସଭାରେ ସହରର ଅନେକ ସାହିତ୍ୟିକ, ସାମ୍ବାଦିକ, ବୁଦ୍ଧିଜୀବୀ ତଥା ସାହିତ୍ୟପ୍ରେମୀ ଯୋଗ ଦେଇଥିଲେ।